ଦେଖନ୍ତୁ, ସରକାର ଯେଉଁ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିଦ୍ୟାଳୟକୁ ମିଶ୍ରଣ କରୁଛି, ତାର ଗୋଟିଏ ଉଦାହରଣ ମୁଁ ଦେଉଛି। କେନ୍ଦ୍ରାପଡ଼ା ବ୍ଲକରେ 47ଟି ବିଦ୍ୟାଳୟକୁ ବର୍ତ୍ତମାନ ଅନ୍ୟ ବିଦ୍ୟାଳୟ ସହିତ ମିଶାଇବାକୁ ଯାଉଛି, ଯେଉଁଠି 20 ଜଣରୁ କମ୍ ପିଲା ଅଛନ୍ତି। ମୋର ଆଙ୍କୁ ପ୍ରଶ୍ନ, 20 ବର୍ଷ ଧରି ତମେ ସରକାରରେ ରହିଲ, ଶିକ୍ଷା ପ୍ରତି ଏତେ ଅଣଦେଖା କଲ କାହିଁ, ଅବ୍ୟବସ୍ଥା କଲ କାହିଁ, ଯେଉଁଥିପାଇଁ ତମ ବିଦ୍ୟାଳୟ ଆଜି ଭାଙ୍ଗିବାକୁ ଯାଉଛି ଆଉ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ସ୍କୁଲ ଖୋଲି ଯାଉଛି। ଶିକ୍ଷାରେ ଆଜି କୋଟି କୋଟି ଟଙ୍କା ଲଗାଉଛନ୍ତି ଲୋକମାନେ, ବ୍ୟବସାୟକରଣ କରିଦେଇଛନ୍ତି ଶିକ୍ଷାକୁ। ଯାହା ପାଖରେ ପଇସା ନାହିଁ, ଗରିବ ପିଲାଟା କ'ଣ ପାଠ ପଢ଼ିପାରିବ ନାହିଁ? ସେଇଟା ହେଉଛି ଆମର ଦୁଃଖ ଆଉ ପରିତାପର କଥା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଚେତାଇ ବି ଦେଉଛୁ। ଏଠି ନିବେଦନ ଏଇଥିପାଇଁ କରୁଛୁ, ସରକାରରେ ଅଛ, କେମିତି ସିବିଏସ୍ଇ ପାଟର୍ନ କୋର୍ସ ପଢ଼ାଯିବ, ଶିକ୍ଷକମାନେ କେମିତି ଭଲ ପିଲା ସୃଷ୍ଟି କରିବେ, ମେଧାବୀ ଛାତ୍ର ସୃଷ୍ଟି ହେବେ, ଗରିବ ପିଲାଟି କେମିତି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ, ଏସବୁ କଥା ପାଇଁ ଧ୍ୟାନ ଦିଅ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଓଡ଼ିଶାରୁ ମଧ୍ୟ ଭଲ ଭଲ ପିଲା ବାହାରି ପାରିବେ। ତେଣୁ ବିଦ୍ୟାଳୟକୁ ଭାଙ୍ଗ ନା। କାଲି ସକାଳେ ଯାହାକୁ ଭାଙ୍ଗି ଦେଇ ପୁଣି ମିଶାଇ ଦେଲ, ସେଠି ଯଦି ପିଲା କମିଯିବେ ପୁଣି ଭାଙ୍ଗିଦେବ, ତାହେଲେ ତମେ ଶିକ୍ଷା ପ୍ରାଇଭେଟକରଣ କରିଦେବ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି ବା ମିଶ୍ରଣ ପର୍ବ ନ ରଖନ୍ତି, ତାହେଲେ ଆପଣ କ'ଣ କରିବେ? ଆମେ ଧାରଣା ଦେବୁ, ସଭା ସମିତି କରିବୁ, ଯାହା ଗଣତନ୍ତ୍ର ଉପାୟରେ କରାଯାଇପାରିବ କରିବୁ। ବିଧାନସଭା ସାମ୍ନାରେ ଧାରଣା ବି ଦେବୁ। ବନ୍ଧୁଗଣ, ମୋତେ ମାଇନରିଟି ସେଲ୍ର ଯେଉଁ ଦାୟିତ୍ୱ ଦିଆଯାଇଛି ତାହା ମୁଁ ଗ୍ରହଣ କରୁଛି। କିନ୍ତୁ ଗୋଟିଏ କଥା, ଯେଉଁମାନେ ମୁସଲିମ ସୋସାଇଟିର ମାଇନର କମିଟିର ମୋ ବକ୍ତବ୍ୟତା ଶୁଣୁଛନ୍ତି, ସେ ଗୋଟିଏ କଥା ମୋତେ କୁହନ୍ତୁ ଯେ ମୁଁ ମୋ 50 ବର୍ଷ ଲାଇଫରେ ଯେତେ ଯାହା ଦେଖି, ଯେତେ ନେତାଙ୍କୁ ଦେଖିଛି, କେହି ଜଣେ ମାଇନରିଟି ମାନଙ୍କର ଶିକ୍ଷା ଉପରେ କହିନଥିଲେ। ମୋତେ ସଭାପତି ମହାଶୟ ଗୋଟିଏ କଥା କହିଲେ, ଯେତେ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ରହିଛି, ଯାହାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ତା ଦେହରେ 80% ଶିକ୍ଷକ ହେଉଛନ୍ତି ମୂର୍ଖ, ଉର୍ଦ୍ଦୁ ଜାଣିନାହାନ୍ତି। କିଏ 2 ନମ୍ବର ପରୀକ୍ଷା ଦେଇଛି, କିଏ ଉର୍ଦ୍ଦୁ ଜାଣିନାହିଁ, କିଏ ଚାକିରି ପାଇଯାଇଛି। ଏଭଳି ଅବସ୍ଥାରେ କୌଣସି ଗୋଟିଏ 50 ବର୍ଷରେ ସେ ବେଦପ୍ରସାଦ ଅଗ୍ରୱାଲା ହୁଅନ୍ତୁ କିମ୍ବା ଯେକୌଣସି ପାର୍ଟିର ମେମ୍ବର ହୁଅନ୍ତୁ, କେହି ଆଜି ପର୍ଯ୍ୟନ୍ତ ଏ କ୍ୱେଶ୍ଚନ୍ କରିନଥିଲେ। ମହାଶୟ ଏହା କରିଛନ୍ତି। ଏଇଟା ସବୁଠାରୁ ବଡ଼ ଦୁଃଖର କଥା ଯେ ମୁସଲିମମାନେ ବି ବୁଝିପାରୁନାହାନ୍ତି, ତାଙ୍କ ପିଲାମାନେ ଯାହାଙ୍କ ପାଖରେ ପାଠ ପଢ଼ୁଛନ୍ତି ସେମାନେ ମୂର୍ଖ। ସେ ପଇସା ଦେଇ, ଇଭିନ୍ ଗୋଟିଏ ଦୃଷ୍ଟାନ୍ତ ପକ୍ଷରେ ମୁଁ କହୁଛି, ଆମର ଏ ଗୋପୀପୁରରୁ ଗୋଟେ ବିଦ୍ୟାଳୟ ଅଛି, ଉର୍ଦ୍ଦୁ ବିଦ୍ୟାଳୟ, ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ସେ କେଉଁଠି ଅଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଗଭର୍ଣ୍ଣମେଣ୍ଟ ପିଲା ଅଛନ୍ତି କି ନାହିଁ ଜାଣିନାହାନ୍ତି। ମୁଁ ଧନ୍ୟବାଦ ଦେବି ଆମ ସଭାପତିଙ୍କୁ। ମୁଁ ନିଜ ଇଚ୍ଛାରୁ ମୁଁ ଜାଗ୍ରତ କରିବି ଆମ ମୁସଲିମ ସୋସାଇଟିରେ କି ଆମ ପିଲା କିଭଳି ଆକାରରେ ଶିକ୍ଷା ପାଇବେ, ତା ପାଇଁ କାମ କରିବି, ଏକଜୁଟ କାମ।